ଶିବାକୁ କିଏ ବା ନଚାହେ। ମୁଖର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ କେଶ, କିନ୍ତୁ ଆଜିକାଲି କେଶ ଝଡ଼ିବା ସମସ୍ୟା ଏକ ସାଧାରଣ ସମସ୍ୟା ହୋଇଯାଇଛି। କାରଣ ଏବେ ୱିଣ୍ଟର ଚାଲିଛି, ୱିଣ୍ଟରରେ ସମସ୍ତଙ୍କର କେଶ ଝଡ଼ିବା ଭଳି ସମସ୍ୟା ଦେଖାଦେଉଛି। ତେବେ କିଭଳି ନେବେ ୱିଣ୍ଟରରେ କେଶର ଯତ୍ନ, ଆଉ କିଭଳି ଏହି କେଶ ଝଡ଼ିବାରୁ ନିଜକୁ ରୋକିପାରିବେ, ଜାଣନ୍ତୁ ଟିପ୍ସ। ସାଧାରଣତଃ ୱିଣ୍ଟରରେ କେଶ ଝଡ଼ିବା ଆରମ୍ଭ କରେ। ଯଦି ଝଡ଼ିବା ସମୟରେ ଆମେ ଏହାର ଉପଚାର ନ କରନ୍ତି, ତେବେ ଏହା ବହୁଳ ମାତ୍ରାରେ ଝଡ଼େ, କେଶର ଭଲ୍ୟୁମ୍ କମିଯାଏ। ଯଦି ଆମେ ଏହାର ଆରମ୍ଭରୁ ଚିକିତ୍ସା କରିବା, ତାହେଲେ ଆମେ ଏହାକୁ ରୋକିପାରିବା। ଯେତେବେଳେ କେଶ ଝଡ଼ିବା ଆରମ୍ଭ କରେ, ସେତେବେଳେ ପୋର୍ସ ଓପନ୍ ହୋଇଯାଏ, ଆଉ ସେହି ସମୟରେ ଆମେ ଏହାର ଚିକିତ୍ସା ଆରମ୍ଭ କଲେ ନୂଆ କେଶ ଆସେ। ଯଦି ବିଳମ୍ବ ହୁଏ, ତେବେ ଓପନ୍ ପୋର୍ସ କ୍ଲୋଜ୍ ହୋଇଯାଏ, ଆଉ ତାପରେ ଯେତେ କେୟାର ନେଲେ ବି ତାହା ଆଉ ଉଠେ ନାହିଁ। ତେବେ ଆପଣ ଚାହିଁଲେ ଘରୋଇ ପ୍ରଣାଳୀରେ ଏହାର କେୟାର ନେଇପାରିବେ। ପ୍ରଥମେ ନିଜର କେଶକୁ ପାଇବା ଭଳି ଅଦା ନିଅନ୍ତୁ, ତାପରେ ଏହାକୁ ଛୋଟ ଛୋଟ ଖଣ୍ଡ କରନ୍ତୁ, ଏଥିରୁ ରସ ବାହାର କରନ୍ତୁ, ତାପରେ ଗୋଟାଏ ଲେମ୍ବୁକୁ ଚିପୁଡ଼ିକି ତାର ରସ ମିଶାଇ ଏହାକୁ ରୁଟ୍ରେ ମସାଜ କରନ୍ତୁ। ଏହାର ଅଧଘଣ୍ଟା ପରେ କେଶକୁ ଭଲ ଭାବେ ଧୋଇ ନିଅନ୍ତୁ। ଏଭଳି ସପ୍ତାହକୁ ଥରୁଟିଏ କରନ୍ତୁ। ଯେତେବେଳେ ଆପଣ ହେୟାର ୱାଶ୍ କରୁଛନ୍ତି, ସେତେବେଳେ ଏହାକୁ ଆପ୍ଲାଏ କରନ୍ତୁ, ଆଉ ରେଜଲ୍ଟ ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇଁବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର ସୋମବାର ଓ ଶୁକ୍ରବାର ସକାଳ 8:00 ଓଡ଼ିଶା ଭାସ୍କର ଲାଇଫ୍ରେ।